ଆମ ଗଞ୍ଜାମର ଲୋକଙ୍କୁ ଯେମିତିକି ଦାସକାଠିଆ ପାଲା ଆଉ ଖାଉଥିଲା ଏପରି ବହୁତ ପ୍ରାକୃତିକକୁ ସେପଟେ ବହୁତ ଆଦର କରନ୍ତି। ଆମେ ଯଦି ଘରେ ଆମ ନାଚ ଦଳକୁ ନେଇ ସେଇଠିକି ଯାଆନ୍ତେ ତାହେଲେ ଭଲ ପଇସା ଇନକମ୍ କରିବେ। ଦେଖନ୍ତୁ ଆଉ ହଁ ସେମାନେ ଆମେ ରହିବା ଖାଇବା ପିଇବା ଯିବା ଆସିବା ସବୁ ବ୍ୟବସ୍ଥା ସେମାନେ ବହନ କରିବେ। ତୁ ସିନା କହୁଛୁ ଗାଁ ଛାଡ଼ିକି ବାହାରକୁ ପଳେଇଯିବା ପାଇଁ, ଏବେ ତ ମନ ଜମା ମାନୁନି ରେ। କେଜାଣି ସେଠି ଆଉ ଭାଗ୍ୟରେ କ'ଣ ଥିବ। ପିଲା ଛୁଆଙ୍କୁ ଗାଁରେ ଏକୁଟିଆ ଛାଡ଼ି ଦେଇକି ଯାଉଛନ୍ତି। ଆଉ ଆଜିକାଲି ଯାହା ଦିନ ତ ହେଲାଣି ସେତେବେଳେ କ'ଣ ବଞ୍ଚିବ କେଜାଣି। ତୁ ଏମିତି ଆଉ ଏତେ ଭାବିଲେ ହବନି ହେଲା। ଯାହା ହବ ଦେଖାଯିବ। ଏବେ ସେମାନେ ଡାକୁଛନ୍ତି, ଆମେ ଯଦି ନ ଯିବା ତୁ ତ ଗୋଟେ ହାତ ଛଡ଼ା ହେଇଯିବ କି ନାହିଁ? ହଁ ସମ୍ରାଟ, ଏଥର ତ ବଢି ମୋଢି ଏକା ସାଙ୍ଗରେ ପଡିଛି। ତାଛଡ଼ା ଏଠି ନାଟ କରିବା ପାଇଁ କୋଉ ବହିନା ମିଳୁଛି ଯେ ଆମେ ଦି ପଇସା ରୋଜଗାର କରିବା କହିଲ? ଏଥିରେ ସମସ୍ତଙ୍କର ଧାର ଉଧାର ବି ବଢିଗଲାଣି। ମାଛ ନ ଚୁଣାଇ ସାହୁକାର ଆଉ ଜମିଦାର ମାନେ ଘର ପିଲାରେ ଆସି ଯାଉଛନ୍ତି। ସେଇ କଥା ତ କହିବାନି ନା। ଆମେ ଯଦି ଆମ ନାଟ ଦଳକୁ ନେଇକି ସେଠିକି ଯାଆନ୍ତେ ନା ତାହେଲେ ଭଲ ଦି ପଇସା ରୋଜଗାର କରନ୍ତେ ଆଉ କରନ୍ତେ। ଜମିଦାରଠୁ ଜମିକୁ ଛଡେଇ ଆଣନ୍ତେ ଆଉ କହିଥାନ୍ତେ ଯେ ସବୁ ସମସ୍ୟାର ସମାଧାନ ହେଇଯାଏ। ନା କଣ ତମେ ତମେମାନେ ସବୁ ତୟାର ହେଇଯାଅ। ଆମେ ଏଠୁ ଗାଁରୁ ବସ୍ ଧରିକି ବ୍ରହ୍ମପୁର ଯିବା, ବ୍ରହ୍ମପୁର ଗୋପାଳପୁର ଯାଇ ସେଇଠୁ ଜାହାଜରେ କେନ୍ଦୁଝର ଯିବା। ନା କଣ କହୁଛ? ହଁ ହଁ ଆଜି ତ ନିଶ୍ଚୟ ନିଶ୍ଚୟ ଆମେ ଆମ ନାଟ କରନ୍ତି ନିଶ୍ଚୟ ଯିବା। ହଁ